ମୁହଁରେ କଳା କପଡ଼ା ବାନ୍ଧିଲେ ଡହ ଡହ ଖରାରେ ଆନ୍ଦୋଳନ କଲେ। 37 ଡିଗ୍ରୀ ଖରାରେ ଛତା ଧରି ପ୍ରତିବାଦ ଜଣାଇଲେ ହଜାର ହଜାର ଅଧ୍ୟାପକ। ପୂର୍ବରୁ ଫେବୃଆରୀ ମାସରେ 4000 ଅଧ୍ୟାପକ ମହା ଆନ୍ଦୋଳନ କରିଥିଲେ। ଚାରି ଦଫା ଦାବି ନେଇ ଅଧ୍ୟାପକମାନଙ୍କର ତୀବ୍ର ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଏମିତିକି ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ପରେ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଅଧ୍ୟାପକ। ଏବେ ମାସେରୁ ଉର୍ଦ୍ଧ୍ୱ ହୋଇଯାଇଥିବା ସତ୍ତ୍ୱେ ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି, ଫଳରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଧ୍ୟାପକ। ଏଥର ସରକାର ଟାଳଟୁଳ ନୀତି ଆପଣେଇଲେ। ଯୁକ୍ତ 2 ମୂଲ୍ୟାୟନରେ 4000 ଶିକ୍ଷକ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। କଥା ଦେଇଥିଲେ ଭାଲୁଏସନ ପୂର୍ବରୁ ସେମାନେ ସମାଧାନ କରିବେ, ଆଜି ପର୍ଯ୍ୟନ୍ତ ଥରୁଟିଏ ବି ଇଣ୍ଟର ମିନିଷ୍ଟ୍ରାଲ କମିଟି ବସିଲା ନାହିଁ। ତେଣୁ ଆଜି ଆମେ ବାଧ୍ୟ ହୋଇ ଆଉ ଥରେ ଚତୁର୍ଥ ମହାସମାବେଶ କରିଛୁ। ଆଜି କୌଣସି ନାରାବାଜି ଦେଉନୁ, କାରଣ କହିକି ଆମେ ତଣ୍ଟି ଫାଟିଗଲାଣି। ଭାବିଲୁ କହୁଛୁ ବୋଲି ସେ ବୋଧ ହୁଏ ସେ କରୁନାହାନ୍ତି। ଏବେ କଳା ବ୍ୟାଚ୍ ପିନ୍ଧି ତାଙ୍କ ଚୈତନ୍ୟ ଜାଗ୍ରତ କରାଉଛୁ ଯେ ଅନ୍ତତଃ ସେ ଶୁଣନ୍ତୁ, ଆମ କଥା ବୁଝନ୍ତୁ। ଯେହେତୁ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଜଡ଼ିତ ରହୁଛୁ, ଆମେ ତ କୌଣସି ଗୋଟେ ବଡ଼ ଆତଙ୍କବାଦୀ ସଂଗଠନ ନୁହେଁ, ଆମେ ଶିକ୍ଷକ। ତେଣୁ ରାଜ୍ୟ ସରକାରଙ୍କ ପ୍ରଭାବ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଆନ୍ଦୋଳନର ତରିକା ବଦଳୁଛୁ। କିନ୍ତୁ ଆଜି ରାଜ୍ୟ ସରକାର ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଥାଇ ଯଦି ଏକଥାକୁ ନ ଶୁଣିବେ, ତାହେଲେ ବାଧ୍ୟ ହୋଇକି ଆମେ ଅସହଯୋଗ କରିବୁ। ଯେଉଁମାନେ ଯାହା ପରିସ୍ଥିତି ଦାୟୀ ରହିବ, ଦାୟୀ ରହିବେ ସରକାର ସେଥିପାଇଁ। ସେପଟେ ଗତ ସୋମବାର ଦିନ 5000ରୁ ଅଧିକ ସରକାରୀ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ ରାଜରାସ୍ତାରେ ଗର୍ଜିଥିଲେ। ରାସ୍ତାରେ ଆଣ୍ଠେଇଥିଲେ ଶିକ୍ଷକ, କାନି ପତାଇ ଭିକ୍ଷା ମାଗିଥିଲେ ଶିକ୍ଷୟତ୍ରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଥିଲା ପ୍ରତିବାଦ। ଶିକ୍ଷକଙ୍କ ଅଭିଯୋଗ ଥିଲା ସରକାର 2022 ଅକ୍ଟୋବର 15 ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହଜାର ହଜାର ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଭାବେ କାର୍ଯ୍ୟ କରୁଛନ୍ତି। ସରକାର 2016 2022 ଭିତରେ ପୋଷ୍ଟିଂ ପାଇଥିବା ଶିକ୍ଷକଙ୍କ ପ୍ରତି କାହିଁକି ଏତେ ଅଣଦେଖା କରୁଛନ୍ତି, ତାକୁ ନେଇ କରିଥିଲେ ହଲ୍ଲାବୋଲ। ରାଜ୍ୟ ସରକାର ସନ୍ଧ୍ୟା ସୁଦ୍ଧା ବିଜ୍ଞପ୍ତି ବାହାର କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ବାହାରିନାହିଁ ବିଜ୍ଞପ୍ତି। କଥାବାର୍ତ୍ତା ସରିଛି, ଆଜି ହିଁ ଅର୍ଡ଼ର ବାହାରିବ। ତେଣୁ ଆମେ ବହୁତ ପ୍ରତୀକ୍ଷା କରିଛୁ, କାରଣ 6 ମାସ ହେଲାଣି ଆମର ଟିଚରମାନେ ରେଗୁଲାର ହୋଇପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ବର୍ତ୍ତମାନ ସାଲାରୀ ଏଇ ମାସରୁ ମିଳିବା ବନ୍ଦ ହୋଇଯାଇଛି, ତେଣୁ ଶିକ୍ଷକମାନେ ଭୋକ ଉପାସରେ ପଡ଼ିଯିବେ। ତେଣୁ ଏ କଥାକୁ ହୃଦୟଙ୍ଗମ କରି ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ହିଁ ଅର୍ଡ଼ର ବାହାରିବ ଏବଂ ଆମେ ପ୍ରତୀକ୍ଷା କରିଛୁ, ଅର୍ଡ଼ର ବାହାରିଲେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବୁ। ତେବେ ବର୍ଷକ 12 ମାସ ଲୋୟର ପିଏମ୍ଜିରେ ବିଭିନ୍ନ ବର୍ଗର ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।